ଲାଲ ଚନ୍ଦନ ପାଇଁ ପ୍ରସିଦ୍ଧ ଶେଷାଚାଲମ ଜଙ୍ଗଲ କେବଳ ଏହାର ସୌନ୍ଦର୍ଯ୍ୟ ପାଇଁ ଜଣାଶୁଣା ନଥିଲା। ଏ ଜଙ୍ଗଲର ଘନ ସବୁଜିମା ପଛରେ ରକ୍ତ ଏବଂ ଷଡ଼ଯନ୍ତ୍ରର ଏକ ଭୟଙ୍କର କାହାଣୀ ଲୁଚି ରହିଥିଲା। 2015 ମସିହାରେ ଏ ଜଙ୍ଗଲରେ ପୋଲିସ ଦ୍ୱାରା 20 ଜଣଙ୍କୁ ହତ୍ୟା କରାଯାଇଥିଲା। ଏ ଲୋକମାନେ ଲାଲ ଚନ୍ଦନ କାଠର ଚୋରା ଚାଲାଣକାରୀ ବୋଲି ଅଭିଯୋଗ ହୋଇଥିଲା ଏବଂ ଏହି ଘଟଣାରେ ସେମାନଙ୍କର ନେତା ପୁଷ୍ପାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ସେହିଦିନଠାରୁ କାହାରି ପାଇଁ ସେହି ଜଙ୍ଗଲରେ ପ୍ରବେଶ କରିବା ଅସମ୍ଭବ ହୋଇଗଲା। ସେଠାକୁ ଯିଏ ଗଲା, ପର୍ଯ୍ୟଟକ, ଗାଁ ଲୋକ କିମ୍ବା କୌଣସି ବନ ଅଧିକାରୀ, କେବେ ଫେରିନାହାନ୍ତି। ସ୍ଥାନୀୟ ଲୋକମାନେ କୁହନ୍ତି ଯେ ଏହା ପୁଷ୍ପା ଏବଂ ତାଙ୍କ ସାଥୀଙ୍କ କାମ। ସେମାନଙ୍କର ଆତ୍ମା ଏବେ ବି ଜଙ୍ଗଲରେ ଘୁରି ବୁଲୁଛି ଏବଂ ଯେଉଁମାନେ ସେମାନଙ୍କର ଶାନ୍ତିକୁ ବିଭ୍ରାନ୍ତ କରନ୍ତି, ସେମାନେ କେବେ ଫେରିନାହାନ୍ତି। ବନ୍ଧୁଗଣ, ଚାଲନ୍ତୁ ଜାଣିବା ଏହି ରହସ୍ୟମୟୀ ପୁରା ଘଟଣାର କାହାଣୀ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟ କରି ଆପଣଙ୍କ ମତ ଆମକୁ ନିଶ୍ଚୟ ଜଣାଇବେ। ଜଙ୍ଗଲରେ ଲୋକଙ୍କ ନିଖୋଜ ସଂଖ୍ୟା ବଢ଼ୁଥିବାରୁ ତିନି ଜଣ ନୂଆ ବନ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଥିଲା, ରୋହିତ, ସୁରେଶ ଏବଂ ବିବେକ। ଏହି ତିନି ଜଣଙ୍କୁ ଜଙ୍ଗଲର ଯାଞ୍ଚ କରିବାର ଦାୟିତ୍ୱ ଦିଆଯାଇଥିଲା। ଯେଉଁଠାରୁ ଅଧିକାଂଶ ଲୋକ ନିଖୋଜ ହେବାର ଖବର ଆସୁଥିଲା, ସେଠାରେ ଘଟୁଥିବା ଘଟଣା ପଛର ସତ୍ୟ ଖୋଜିବା ଏବଂ ଜଙ୍ଗଲର ସୁରକ୍ଷା ସୁନିଶ୍ଚିତ କରିବା ସେମାନଙ୍କର ଦାୟିତ୍ୱ ଥିଲା। ଦଳ ନେତା ରୋହିତ ଉତ୍ସାହିତ ହୋଇ କହିଲେ, "ଏହା କେବଳ ଏକ ନିୟମିତ ଯାଞ୍ଚ। ଏଠାରୁ ଲୋକମାନେ କିପରି ଗାୟବ ହେଉଛନ୍ତି, ତାହା ଜାଣିବା ଆମର କାମ, ନା ଏହା କେବଳ ଚୋରା ଚାଲାଣକାରୀଙ୍କର ଏକ ଷଡ଼ଯନ୍ତ୍ର, ତାହା ଜାଣିବାକୁ ପଡ଼ିବ।" ସୁରେଶ ଏବଂ ବିବେକ ସମ୍ମତିରେ ମୁଣ୍ଡ ହଲାଇଲେ। କିନ୍ତୁ ଯେତେବେଳେ ସେମାନେ ସ୍ଥାନୀୟ ଗାଁରେ ପହଞ୍ଚିଲେ, ଗାଁ ଲୋକେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲେ। ଜଣେ ବୃଦ୍ଧ କହିଲେ, "ସେଠାକୁ ଯାଅ ନାହିଁ। ସେଠାରେ ଲାଲ ଛାଇ ଅଛି। ଯାହାକୁ ତୁମ ପୋଲିସମାନେ ହତ୍ୟା କରିଛନ୍ତି, ସେ ସେଠାରେ ଅଛି। ଯିଏ ଭିତରକୁ ଗଲା, ସେ କେବେ ଫେରିନାହିଁ।" ବିବେକ ବୃଦ୍ଧଙ୍କ କଥାକୁ ଟିକେ ଗମ୍ଭୀରତାର ସହିତ ନେଲେ। ସେ ଗୋଟିଏ ପାଦ ଆଗକୁ ଯାଇ ପଚାରିଲେ, "ବାବା, ଏଇ ଲାଲ ଛାଇ କ'ଣ ଏବଂ ତୁମେ କାହା ବିଷୟରେ କହୁଛ, ଯାହାକୁ ପୋଲିସ ହତ୍ୟା କରିଥିଲା?" ବୃଦ୍ଧ ଜଣକ ଥରି ଥରି ଉତ୍ତର ଦେଲେ, "ତୁମେ ଭାବୁଛ ଏସବୁ କେବଳ କାହାଣୀ, କିନ୍ତୁ ଯିଏ ତାକୁ ଦେଖିଲା, ସେ କେବେ ଫେରିନାହିଁ। ସେ ଲାଲ ଛାଇ ଆମ ଜୀବନକୁ ନର୍କ କରିଦେଇଛି।" ଏ ପର୍ଯ୍ୟନ୍ତ ଚୁପଚାପ ହୋଇ ଠିଆ ହୋଇଥିବା ସୁରେଶ ଆଗକୁ ବଢ଼ି କହିଲେ, "ବାବା, ଆମେ ପୋଲିସ। ଆମର କାମ ହେଉଛି ସତ୍ୟ ଖୋଜିବା। ତୁମେ ଆମକୁ କୁହ, ସେ କିଏ ଏବଂ ଏହି ଲାଲ ଛାଇ କିପରି ଦେଖାଯାଏ?" ବୃଦ୍ଧ ତାଙ୍କ କଥାରେ ଅସହଜ ଦେଖାଯାଉଥିଲେ। ପାଖରେ ଠିଆ ହୋଇଥିବା ଆଉ ଜଣେ ବ୍ୟକ୍ତି ବାଧା ଦେଇ କହିଲେ, "ଗତ ମାସରେ ଦୁଇଟି ପୁଅ କିଛି ଜିନିଷ ଚୋରି କରିବା ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଥିଲେ। ତାପରେ କେହି ସେମାନଙ୍କୁ ଆଉ ଦେଖିନଥିଲେ।" ରୋହିତ ବିରକ୍ତି ସହିତ କହିଲେ, "ଏସବୁ ଅନ୍ଧବିଶ୍ୱାସ। ଏ ଜଙ୍ଗଲରେ ଚୋରା ଚାଲାଣକାରୀ କିମ୍ବା ଅନ୍ୟ କୌଣସି ଦଳ ଥିବ। ଆମେ ଏପରି ଡରୁଆ ନୋହୁ। ଆମେ ପୋଲିସ, ସତ୍ୟ ବାହାର କରିକି ହିଁ ରହିବୁ।" ଲୋକଟି ତୀବ୍ର ସ୍ୱରରେ ଉତ୍ତର ଦେଲା, "ଯାଅ, କିନ୍ତୁ ଯେତେବେଳେ ତୁମେ ଫେରିବ ନାହିଁ, ଆମର ଚେତାବନୀ ମନେ କରିବ।" ବିବେକ କହିଲେ, "ଆମେ ତୁମର ଭାବନାକୁ ସମ୍ମାନ ଦେଉଛୁ, କିନ୍ତୁ ସତ୍ୟ ଜାଣିବା ଆମର କର୍ତ୍ତବ୍ୟ। ହେଲେ ସେ କିଏ? ତୁମେ ତାଙ୍କ ନାମ କହିଲ ନାହିଁ ଯେ?" ବୃଦ୍ଧ ଜଣକ କହିଲେ, "ପୁଷ୍ପା। ତାଙ୍କ ଆତ୍ମା ସେଠାରେ ଅଛି। ସେ ସେଠାରୁ କାହାକୁ ଫେରାଇବାକୁ ଦେବ ନାହିଁ।" ରୋହିତ ବୃଦ୍ଧଙ୍କୁ ବାଧା ଦେଇ ଉତ୍ତର ଦେଲେ, "ଏବେ ବହୁତ ହେଲା। ଆମେ ଆମ କାମରେ ଧ୍ୟାନ ଦେବା ଉଚିତ। ତୁମେ ଦୁହେଁ ମୋ ସହିତ ଆସ।" ବୃଦ୍ଧ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, "ଯାଅ, କିନ୍ତୁ ସୂର୍ଯ୍ୟାସ୍ତ ପୂର୍ବରୁ ଫେରିଆସିବ ଏବଂ ମନେ ରଖ, ଯଦି ତୁମେ କିଛି ଅସାଧାରଣ ଦେଖ, ତେବେ ସେଠାରେ ଅଟକିବାକୁ ଚେଷ୍ଟା କରିବ ନାହିଁ।" ଦଳର ସଦସ୍ୟମାନେ ପରସ୍ପରକୁ ଚାହିଁ ସହମତିରେ ମୁଣ୍ଡ ହଲାଇବାକୁ ଲାଗିଲେ। ରୋହିତ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଲେ ଏବଂ ସେମାନଙ୍କୁ ଆଶ୍ୱାସନା ଦେଲେ ଯେ ସେମାନେ ସତର୍କ ରହିବେ। ଏହା କହି ସେମାନେ ତିନି ଜଣ ଜଙ୍ଗଲ ଆଡ଼କୁ ଚାଲିଗଲେ। କିନ୍ତୁ ଏବେ ତାଙ୍କ ମନରେ ଏକ ଅଦ୍ଭୁତ ଅସ୍ଥିରତା ଥିଲା। ଜଙ୍ଗଲ ଭିତରକୁ ଯିବା ମାତ୍ରେ ଗଛ ମଧ୍ୟରେ ନୀରବତା, ପକ୍ଷୀଙ୍କ କିଚିରିମିଚିରି ଏବଂ ପଶୁପକ୍ଷୀଙ୍କ ସବୁ ଶବ୍ଦ ସେହି ସ୍ଥାନରୁ ଉଭାନ ହୋଇଗଲା। ସେମାନେ ଜଙ୍ଗଲରେ ଆଗକୁ ବଢ଼ୁଥିଲେ। ସେତେବେଳେ ବିବେକ ଅଧୈର୍ଯ୍ୟ ହୋଇ ପଚାରିଲା, "ସେ ବୃଦ୍ଧ କାହା ବିଷୟରେ କହୁଥିଲେ? ଏ ପୁଷ୍ପା କିଏ?" ରୋହିତ ଉତ୍ତର ଦେଲେ, "ବହୁ ବର୍ଷ ପୂର୍ବେ ପୋଲିସ ଏକ ଚୋରା ଚାଲାଣକାରୀ ଦଳକୁ ଭେଟିଥିଲା। ସେମାନଙ୍କର ନେତା ଥିଲା ପୁଷ୍ପା। ସୁରେଶ ଏହା ଶୁଣି କହିଲେ, ଏହାର ଅର୍ଥ ହେଉଛି ବୃଦ୍ଧ ଲୋକଟି ଠିକ୍ କହୁଥିଲା। ସେହି ପୁଷ୍ପାର ଆତ୍ମା ଏଠାରେ ଅଛି। ରୋହିତ କହିଲେ, ସୁରେଶ, ତୁମେ ପ୍ରକୃତରେ ସେହି ବୃଦ୍ଧଙ୍କ କଥାରେ ପଡ଼ିଗଲ। ହେଲେ ସେ ପୁଷ୍ପା ମରିସାରିଛି। ତୁମର କ'ଣ କରିପାରିବ? ସେମାନେ ଧୀରେ ଧୀରେ ଜଙ୍ଗଲ ଭିତରକୁ ପହଞ୍ଚିଗଲେ। ସେଠାରେ ଏକ ବିରାଟ ପିପଲ ଗଛ ଥିଲା, ଯାହା ତଳେ ଏକ କଳଙ୍କିଆ କୁରାଢ଼ି ପଡ଼ିଥିଲା। ତାକୁ ଦେଖି ବିବେକ ଉଠେଇବାକୁ ଚେଷ୍ଟା କଲା। କିନ୍ତୁ ତା'ପରେ ହଠାତ୍ ପବନର ଏକ ଶୀତଳତା ଅନୁଭବ ହେଲା ଏବଂ ଅଜବ ସ୍ୱର ପ୍ରତିଧ୍ୱନିତ ହେଲା, ଏଠାରୁ ଚାଲିଯାଅ। ସୁରେଶ ଏହା ଶୁଣି କହିଲେ, ଏଠାରେ କିଛି ଠିକ୍ ନାହିଁ। ଏଗୁଡ଼ିକ କି ପ୍ରକାରର ସ୍ୱର? ଆମେ ଏଠାରୁ ଫେରିଯିବା ଉଚିତ। ବିବେକ କହିଲେ, ମୁଁ ମଧ୍ୟ ସେପରି ଅନୁଭବ କରୁଛି। ଚାଲ ଏଠାରୁ ଚାଲିଯିବା। ରୋହିତ ଦୁଇଜଣଙ୍କୁ ଚୁପ୍ କରାଇ କହିଲେ, ଅପେକ୍ଷା କର। ଆମର କାମ ଏପର୍ଯ୍ୟନ୍ତ ସରିନାହିଁ। ଆମେ ଏଠାରୁ କୌଣସି ସ୍ଥାନକୁ ଯିବା ନାହିଁ, ଯେ ପର୍ଯ୍ୟନ୍ତ ଆମ କାମ ସରି ନ ଯାଏ। ପୁଣି ଶବ୍ଦ ଶୁଭିଲା, ଏଠାରୁ ଚାଲିଯାଅ। ରୋହିତ ପଚାରିଲେ, ତୁମେ କିଏ? ଆଗକୁ ଆସ। ଉତ୍ତର ଆସିଲା, ମୁଁ ଏହି ଜଙ୍ଗଲର ରକ୍ଷକ ପୁଷ୍ପା ଏବଂ ଏଠାରେ ହତ୍ୟା ହୋଇଥିବା ସେହି 20 ଜଣଙ୍କ ନେତା। ଏହା କହିସାରିବା ମାତ୍ରେ ହଠାତ୍ ଗଛଗୁଡ଼ିକ ମଧ୍ୟରୁ ଲାଲ ଉଜ୍ଜ୍ୱଳ ଛାୟା ବାହାରକୁ ଆସିବାକୁ ଆରମ୍ଭ କଲା। ସେମାନେ ପବନରେ ଭାସି ସେମାନଙ୍କ ଆଡ଼କୁ ଆସୁଥିଲେ। ସେହି ଛାଇମାନଙ୍କର ଆଖି ଅଙ୍ଗାର ଭଳି ଜଳୁଥିଲା। ଛାଇ ଧୀରେ ଧୀରେ ତିନି ଜଣଙ୍କ ଚାରିପାଖରେ ଘେରିଗଲା। ତା'ପରେ ସେହି ଛାଇଗୁଡ଼ିକ ମଧ୍ୟରୁ ଗୋଟିଏ ମଣିଷ ଆକାର ନେବାକୁ ଲାଗିଲା। ତାଙ୍କ ମୁହଁରେ ଯନ୍ତ୍ରଣା ଏବଂ କ୍ରୋଧ ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଏବଂ ଧୀରେ ଧୀରେ ସେହି ପିପଲ ଗଛ ତଳେ ମଣିଷ ଆକୃତିଟି ଠିଆ ହେଲା। ତା ଆଖି ସିଧାସଳଖ ରୋହିତ ଉପରେ ଅଟକିଗଲା ଏବଂ ଏକ ଶକ୍ତିଶାଳୀ ଭୟଙ୍କର ସ୍ୱରରେ କହିଲା, ପୁଷ୍ପା ନାମ ଶୁଣି ଫୁଲ ଭାବିଲ? ମୁଁ ହେଉଛି ନିଆଁ। ଏଠାରେ କେବଳ ମୋର ଆଦେଶ ପାଳନ କରାଯାଏ। ତୁମେ ଏଠାକୁ ଆସିବାର ସାହସ କିପରି କଲ? ରୋହିତ, ଯିଏ ଏପର୍ଯ୍ୟନ୍ତ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଥିଲା, ବନ୍ଧୁକ ବାହାର କରି ଭୟରେ ଥରି ଥରି କହିଲା, ଆମେ ଚୋରା ଚାଲାଣ ବନ୍ଦ କରିବାକୁ ଏଠାକୁ ଆସିଛୁ। ପୁଷ୍ପା କହିଲା, ଚୋରା ଚାଲାଣକାରୀଙ୍କୁ ନିପାତ କରିବା ତୁମ କାମ, କିନ୍ତୁ ଏହି ଜଙ୍ଗଲକୁ ସୁରକ୍ଷା ଦେବା ଏବଂ ମାଲିକାନା କରିବାର ଅଧିକାର କେବଳ ମୋର ଅଛି। ଏ ଜଙ୍ଗଲ ରକ୍ତ ପିଇଛି। ଏ ଗଛଗୁଡ଼ିକ ସେହି ଚିତ୍କାର ଶୁଣିଛନ୍ତି, ଯାହାକୁ ତୁମେ ମଣିଷମାନେ ଭୁଲି ଯାଇଛ। ଏହି ଜଙ୍ଗଲ ଏବେ ବି ନ୍ୟାୟ ଦାବି କରେ। ଯିଏ ଏହାକୁ ନଷ୍ଟ କରିଛି, ତାକୁ ଏହାର ଦଣ୍ଡ ଭୋଗିବାକୁ ପଡ଼ିବ। ଠିକ୍ ସେତିକିବେଳେ ଚାରିପାଖର ପରିବେଶ ପରିବର୍ତ୍ତନ ହେବା ଆରମ୍ଭ ହେଲା। ଦଳ ନିଜକୁ ଏକ ପୁରୁଣା ଦୃଶ୍ୟରେ ପାଇଲା। ସେଠାରେ ଲାଲ ଚନ୍ଦନ କାଠ ସଂଗ୍ରହ କରୁଥିବା 20 ଜଣ ଚୋରା ଚାଲାଣକାରୀ ଜଙ୍ଗଲରେ ଦୌଡ଼ୁଥିବାର ଦେଖାଗଲା। ସେମାନଙ୍କ ହାତରେ କୁରାଢ଼ି ଏବଂ ଦାଆ ଥିଲା। ପୋଲିସ ଗୁଳିର ଶବ୍ଦ ପ୍ରତିଧ୍ୱନିତ ହେଲା। ସେମାନେ ଗୋଟିଏ ପରେ ଗୋଟିଏ ଗୁଳି ଖାଇ ତଳେ ପଡ଼ିଯାଉଥିଲେ। କେତେ ଲୋକ ଜୀବନର ଦୟା ଭିକ୍ଷା କଲେ, କିନ୍ତୁ ସେମାନଙ୍କୁ ମଧ୍ୟ ଗୁଳି କରାଯାଇଥିଲା। ଏହା ଦେଖି ରୋହିତ ଚିତ୍କାର କରି କହିଲେ, ଏହା ତ ନରସଂହାର ଥିଲା। ଦୃଶ୍ୟଟି ଅଦୃଶ୍ୟ ହେବା ମାତ୍ରେ ପୁଷ୍ପାର ସ୍ୱର ପୁଣି ପ୍ରତିଧ୍ୱନିତ ହେଲା, ସେମାନଙ୍କର ଆତ୍ମା ଏବେ ବି ଜଙ୍ଗଲରେ ବୁଲୁଛି ଏବଂ ତୁମେ ସେମାନଙ୍କୁ ପୁଣି ଜାଗ୍ରତ କରିଛ। ଏବେ ତୁମକୁ ଦଣ୍ଡ ଦିଆଯିବ। ରୋହିତ ତାର ବନ୍ଧୁକ ତଳେ ଥୋଇ କହିଲା, ପୁଷ୍ପା, ଏହା ତୁମର ଜଙ୍ଗଲ। ଏସବୁ ତୁମର। କିନ୍ତୁ ଆମେ କିଛି ଭୁଲ କରିନାହୁଁ। ଆମେ କେବଳ ଆମର କର୍ତ୍ତବ୍ୟ କରିଛୁ। ପୁଷ୍ପା ପୁଣି କହିଲା, ମଣିଷ ପ୍ରତ୍ୟେକ ହିଂସାକୁ କର୍ତ୍ତବ୍ୟ ବୋଲି କହନ୍ତି। କିନ୍ତୁ ତୁମେ କେବେ ଭାବିଛ କି ସେହି ଚୋରା ଚାଲାଣକାରୀଙ୍କ ମଧ୍ୟରେ କାହାର ବାପା, କାହାର ଭାଇ, କାହାର ପୁଅ ଥିଲା? ସେମାନଙ୍କର କ'ଣ ନିଜ ମତାମତ କହିବାର ଅଧିକାର ନଥିଲା? ସୁରେଶ ସାହସ ସଂଗ୍ରହ କରି କହିଲା, ପୁଷ୍ପା, ଯାହା ଘଟିଥିଲା ତାହା ଭୁଲ ଥିଲା। କିନ୍ତୁ ଏହା ଆମର ନିଷ୍ପତ୍ତି ନଥିଲା। ଆମେ ସେହି ଘଟଣାର ଅଂଶୀ ନଥିଲୁ। ଆମେ ଏହି ବିଷୟରେ ଏବେ ଜାଣିବାକୁ ପାଇଲୁ। ପୁଷ୍ପାର ସ୍ୱର ଗମ୍ଭୀର ହୋଇଗଲା। ତୁମେ ହୁଏତ ସେହି ହତ୍ୟାକାଣ୍ଡର ଅଂଶ ନଥିଲ, କିନ୍ତୁ ଏହି ଜଙ୍ଗଲ ରକ୍ତର ଋଣ ଭୁଲି ଯାଇନାହିଁ। ଯେ ଏହାର ନିୟମ ଭାଙ୍ଗିବ, ସେ ଚୋରା ଚାଲାଣକାରୀ ହେଉ କିମ୍ବା ଆଇନର ରକ୍ଷକ, ତାକୁ ଏହାର ଦଣ୍ଡ ଭୋଗିବାକୁ ପଡ଼ିବ। ଏହା କହିସାରିବା ମାତ୍ରେ ଲାଲ ଛାଇ ଚାରିଆଡ଼େ ଘୂରି ବୁଲିବାକୁ ଲାଗିଲା। ଲାଲ ଛାଇ ତିନି ଜଣଙ୍କ ଆହୁରି ପାଖକୁ ଆସିବାକୁ ଲାଗିଲା। ଭାଗ! ସୁରେଶ ଚିତ୍କାର କଲା। କିନ୍ତୁ ସେମାନଙ୍କ ପଥ ଅବରୋଧ କରୁଥିଲେ ଆତ୍ମାମାନେ। ତିନିଜଣ ସମୟ ନଷ୍ଟ ନ କରି ଜଙ୍ଗଲରୁ ଦୌଡ଼ିବାକୁ ଚେଷ୍ଟା କଲେ। କିନ୍ତୁ ପୁଷ୍ପାର ସ୍ୱର ପଛରୁ ପ୍ରତିଧ୍ୱନିତ ହେଲା, ତୁମେ ଏଠାରୁ ଯିବାକୁ ଚେଷ୍ଟା କରୁଛ? ଦୌଡ଼, ଦ୍ରୁତ ଗତିରେ ଦୌଡ଼। ପରବର୍ତ୍ତୀ ସମୟରେ କେବେ ବି ଏଠାରେ କେହି ପାଦ ରଖିବାର ଭୁଲ କରିବେ ନାହିଁ। ତା ପରଦିନ ସକାଳେ ସେହି ତିନି ଅଧିକାରୀଙ୍କ ମୃତଦେହ ସେହି ଜଙ୍ଗଲ ବାହାରେ ଉଦ୍ଧାର କରାଯାଇଥିଲା। କୁହାଯାଏ ଯେ ଆଜି ମଧ୍ୟ ପୁଷ୍ପା ସେହି ଜଙ୍ଗଲକୁ ସୁରକ୍ଷା ଦେଉଛି ଏବଂ ପୁଷ୍ପା କହେ, ମେଁ ଝୁକେଗା ନେହିଁ ସାଲା।